ମୋ ଦେହ କେତେ କ'ଣ ସହିଛି। ଆଖି ମୋର ପରିବର୍ତ୍ତନର ରଙ୍ଗ ବେରଙ୍ଗ ରୂପ ଦେଖିଛି। ମାଟିର ଶରୀର ଉପରେ ସଭିଏଁ ଖାଲି ପାଦରେ ଚାଲିଲେ। ଏବେ ମୋତେ ଶକ୍ତ କରିଦେଲେ ଆଉ ପାଦରେ ନାନା ରକମର ଜୋତା ପିନ୍ଧି ମୋତେ ଡରାଇଲେ। ବରଷା ରାଣୀ ମୋର ଭାରି ପ୍ରିୟ ବନ୍ଧୁ ଥିଲା। ସେ ମୋତେ ଛୁଇଁଲେ ମୁଁ ଲାଜେଇ ଯାଉଥିଲି ଆଉ ତାହା ସହ ଖେଳି ଖେଳି ଝାଳେଇ ଯାଉଥିଲି। କେଜାଣି କେମିତି ମୁଁ ଉନ୍ନତି ପଥରେ ବାଧା ସାଜିଗଲି। ମୋ ଉପରେ ବାଲିଗୁଡ଼ିର ଗୋଟେ ପରସ୍ତ ଲଗାଇଦେଲେ। ମୋ ସାଙ୍ଗକୁ ମୋ ଠାରୁ ଦୂର କରିଦେଲେ। ସେ ଏବେ ବି ଆସୁଛି, ମୋତେ ବି ଖୋଜୁଛି। ଲୋକେ କହୁଛନ୍ତି ଆଜିକାଲି ବର୍ଷାର ଦେଖା ମିଳୁନି। କିଏ ବା ଜାଣିଛି ସେ ବିରହର କଷ୍ଟରେ ଏକା ଏକା ବସି କାନ୍ଦୁଛି। ଛୋଟ ପିଲା ସବୁ ମୋ ଉପରେ ସାଇକେଲ ଚଲାଇବା ଶିଖୁଥିଲେ। ମୋ ଉପରେ ପଡ଼ୁଥିଲେ, ତାପରେ ଆହ ବୋଲି କହି ପୁଣି ନିଜ କାମରେ ଲାଗୁଥିଲେ। ମୁଁ ତାଙ୍କୁ କେବେ ବି ରକ୍ତାକ୍ତ କରିନି। ଭାର ଅସହ୍ୟ ହେଲେ ବି ମୁଁ କେବେ ଭାଙ୍ଗି ପଡ଼ିନି। ଏବେ ସେଇ ପିଲାମାନେ ଭାରି ଭାରି ଗାଡ଼ି କିଣିଲେଣି। ସେ ଗାଡ଼ି ଖେଳି ମନା କରିଛି ମୋ ଉପରେ ଚାଲିବନି। ସେଇପାଇଁ ତାଙ୍କ ବାପାମାନେ ମିଶି ସରକାରଙ୍କୁ ଚିଠି ଲେଖିଲେଣି। ସରକାର ମୋ ପାଇଁ ଡାକ୍ତର ବି ପଠେଇଲେଣି। ଆୟୁଷ ସରିଗଲାଣି ତ ମୋର। ସେଇପାଇଁ ମୋ ଦେହକୁ ଖୋଳି କେଜାଣି କ'ଣ ସବୁ ଔଷଧ ଲେପିଲେଣି। ସେ ସରକାରୀ ଡାକ୍ତରମାନେ ଭାରି ଖଳ ପ୍ରକୃତିର, କମାଇ ଦେଉଛନ୍ତି ମାତ୍ରା ସବୁ ଔଷଧର। ଦେଖ, ମୋ ପାଇଁ ନୂଆ ପୋଷାକ ଆସିଛି। ଓଜନିଆ ଗାଡ଼ିର ମୋଟା ମୋଟା ଚକ ମୋ ଉପରେ ସୁରୁଖୁରୁରେ ଯିବ ବୋଲି ଡାକ୍ତର ମୋତେ କଳା ଚାଦରରେ ଢାଙ୍କୁଛି। ମୁଁ ସମ୍ପର୍କର ଗଭୀରତାକୁ ଦେଖିଛି। କାହିଁ କେତେ ଟୋପା ଲୁହ ମୋ ଉପରେ ପଡ଼ିଛି। ମୋ ଆଖି ଆଗରେ ଅନେକ ଲାଲି ଗୋଲାପ ନିଜ ଆୟୁଷ ସାରିଛନ୍ତି। ଆଜି ବି, ହଁ ଆଜି ବି ପ୍ରେମପତ୍ରର ଶବ୍ଦମାଳା ମୋ ଉପରେ ନିଶ୍ୱାସ ନେଉଛନ୍ତି। ମୁଁ ଗାଁ ଠାରୁ ଗାଁକୁ ଯୋଡ଼ୁଛି। ଆରେ ଆରେ, ଟିକେ ସିଆଡ଼େ ଦେଖ, କେମିତି ଖୁସିରେ ମୋ ଉପରେ ଡେଇଁ ଡେଇଁ ପିଲାଟି ତା ମାମୁଁ ଘର ଆଡ଼େ ଯାଉଛି। ପ୍ରକୃତିର ପ୍ରତିଟି ରୂପକୁ ମୁଁ ମନ ଭରି ଦେଖିଛି। ମୋ ଦୁଇ ପାଖରେ ଥିବା ଧାନ କ୍ଷେତର ହଳଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ସବୁ ପର୍ଯ୍ୟାୟକୁ ମୁଁ ଉପଭୋଗ କରିଛି। ମାର୍ଗଶିର ମାସରେ ନୂଆ ଧାନ ସହ ସାଙ୍ଗ ବି ହୋଇଛି। ରଜ ଆଉ ଦଶହରା ବେଳେ ମୋ ଉପରେ ଯାଉଥିବା ପ୍ରତିଟି ପାଦକୁ ମୁଁ ଗଣିଛି। ହୋଲିରେ ମୋ ଉପରେ ରଙ୍ଗ ଛିଟା ବି ପଡ଼ିଛି। ଦୀପାବଳିରେ ମୋ ଉପରେ ଢେର ବାଣ ଫୁଟିଛି। ମୋ ସହନଶୀଳତା ଉପରେ ସଭିଙ୍କର ଥାଏ ଆସ୍ଥା। ମୁଁ ତୁମ ପାଦ ଆଉ ଲକ୍ଷ୍ୟସ୍ଥଳ ମଝିରେ ଆସେ। ଲୋକେ କୁହନ୍ତି ମୋତେ ରାସ୍ତା।